କଦଳୀ କଦଳୀ ସେ ତୋ ଭୋଗାଲ ଥୋଇଲା ମାନେ ଖାଲି କଦଳୀ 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 ପଣା କରି ପିଇବ ବୋଲି ନା କାଢିକିରି ଆଉ କାଇଁ ଘୋରଉଛ କାଢିଲେ ଘୋଡଉଛ କାହିଁକି ପୁଣି ପତ୍ର ପକାଲେ ଦେଖି ସେଠୁ କଦଳୀ କିରୁ ମଦ ନେଇଯିବୁ କଦଳୀ ଦେବା ଗାଈ ନା ମୁଁ ଗାଈ ଖାଇବି ଶବ୍ଦ କାଢିଲ ଟି ଦୀପଟା ସେପଟକୁ ଉଠେଇ ଦଉନା ସବୁ ପଞ୍ଚି ପଞ୍ଚି ଆଉ ଆଣ ସବୁ ହଁ ହଁ ଦୀପ ଧଇଲା ସବୁ ଯାକ କାଇଁ ଏଇ ଡେଙ୍ଗାରେ ଧଇଲା ସବୁ ଯାକ ସେଠିକି ହଳଦୀ ରହିଲା ଆଉ ଏପଟେ ଛିଟିକିରି ଗୋଡରେ ପଡିବ ନା ନାଇଁ ପାଦୁକ ପାଣି ଆଡା ଛିଟିକି ପଡିବ ନା ନାଇଁ ଠାକୁରଙ୍କର ମଙ୍ଗଳାଙ୍କ ଇଏଟି ଫୁଲ କାହାର ଅଛି ସେ ଗୋଟେ ପାଣି ଛଡେଇବାକୁ ନଥବ କି ନଥବ ବୋଲି ରଖିଦେଇଛି ଯେତେବେଳେ ପାଣି ଛଡେଇବାକୁ ନଥବ ସେଇଠି ଗୋଟେ ଡଙ୍କିରେ ରଖିଦେଇଛି ନିଆଁ ସିନା ଉପରକୁ ଉଠିଲେ ହେରା କିଏ ଦହି ହେରା କଣ ରହିବ